Subscribe Info Ada. Do. O and press bell icon. ଆଜି ଆମେ ବିଶ୍ୱବାସୀ କରୋନାର ଭୟଙ୍କର ରୂପ ଦେଖିସାରିଛୁ। କରୋନା ପାଇଁ ମଣିଷ ଓ ଅର୍ଥ ବ୍ୟବସ୍ଥା ପ୍ରତି ବିପଦ ହେଲେ ହିଁ ପ୍ରକୃତି ପ୍ରତି ବେଶ୍ ଉପକାର କରୁଛି। ଏହା ମାନେ ପ୍ରକୃତି ନିଜେ ନିଜକୁ ସୁସ୍ଥ କରୁଛି। ପ୍ରକୃତିର ଚକ୍ର ଆଗରେ ଡାଇନାସୋର ଭଳି ବଡ଼ ବଡ଼ ଜୀବଙ୍କର ବଲିଂ ସରିଛି। ଏବେ ମଣିଷମାନଙ୍କର ସମୟ କି? ବର୍ଷକୁ ବର୍ଷ ସୂର୍ଯ୍ୟ ସମାନ ଦେଖାଯାଏ, କିନ୍ତୁ ଏହା ସତ୍ୟ ନୁହେଁ। ସୂର୍ଯ୍ୟ ପରିବର୍ତ୍ତନ ହୁଏ। ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ, କିନ୍ତୁ ସୂର୍ଯ୍ୟ ବର୍ତ୍ତମାନ ଥଣ୍ଡା ହେବାକୁ ଲାଗିଛି। ସୂର୍ଯ୍ୟର ପୃଷ୍ଠରେ ସୂର୍ଯ୍ୟ ସ୍ପଟ୍ ଥାଏ, ଯାହା ଚୁମ୍ବକୀୟ ବିସ୍ଫୋରଣ ପୃଥିବୀକୁ ଏକ୍ସରେ ଏବଂ ଅତିବାଇଗଣୀ ରଙ୍ଗର ବିକିରଣ ସହିତ ଆଲୋକିତ କରେ। ପ୍ରତି 11 ବର୍ଷରେ ଥରେ ସୂର୍ଯ୍ୟ ଏକ ପ୍ରାକୃତିକ ଚକ୍ର ଦେଇ ଗତି କରେ। ଏହା ସୂର୍ଯ୍ୟ କିରଣର ବୃଦ୍ଧି ଏବଂ ହ୍ରାସ ଦ୍ୱାରା ଚିହ୍ନିତ ହୋଇଥାଏ। ଏହାକୁ ସୋଲାର ମିନିମମ୍ କୁହାଯାଏ। ଏହି ସମୟ ମଧ୍ୟରେ ସୂର୍ଯ୍ୟରେ ଦାଗ ଆଉ ଶକ୍ତି ପ୍ରଜ୍ୱଳନ କାର୍ଯ୍ୟକଳାପ କମିଯାଏ। ସୂର୍ଯ୍ୟଙ୍କ ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ହୁଏ ଏବଂ ଏହାଦ୍ୱାରା ୟୁଭି ବିକିରଣ କମିଯାଏ। ଷ୍ଟ୍ରାଟୋସ୍ଫିୟର ବାୟୁମଣ୍ଡଳକୁ ସାମାନ୍ୟ ସଙ୍କୁଚିତ କରେ, ଯାହା ଉପଗ୍ରହ ଉପରେ ପ୍ରଭାବ ପଡ଼େ। ଅପରପକ୍ଷରେ ବୃଷ୍ଟିପାତରେ ମଧ୍ୟ ପ୍ରଭାବ ହୋଇଥାଏ। ତାପମାତ୍ରା ହ୍ରାସ ଯୋଗୁଁ ଭୂକମ୍ପ ଏବଂ ଦୁର୍ଭିକ୍ଷର ବିଭୀଷିକା ଦେଖିବାକୁ ପଡ଼ିବ। କିଛି ଦିନ ପୂର୍ବେ ଡାଲ୍ଟନ୍ ମିନିମମ୍ ନାମକ ଏକ ଘଟଣାର ପୁନରାବୃତ୍ତି ହେବାର ଭୟ ନାସା ବୈଜ୍ଞାନିକମାନେ ଉଲ୍ଲେଖ କରିଥିଲେ। ପ୍ରାୟ 1816 ବର୍ଷ ବିନା ଗ୍ରୀଷ୍ମ ବର୍ଷକୁ କେନ୍ଦ୍ର କରିଥିଲା। ତାପମାତ୍ରା ହ୍ରାସ ପାଇଲା, ଫସଲ ବିଫଳ ହେଲା ଓ ଭୂମିକମ୍ପ ଦ୍ୱାରା ବିଶ୍ୱର ଅନେକ ଲୋକ ଭୋକରେ ମରିଗଲେ କିମ୍ବା ଶୀତରେ ମରିଗଲେ। ନାସା ରିପୋର୍ଟ ଅନୁସାରେ ବିଶ୍ୱରେ ତାପ କମ୍ ହେବାରୁ ମିନି ବରଫ ଯୁଗ ସୃଷ୍ଟି ହେବାର ଆଶଙ୍କା ଅଛି ଓ ମାନବ ସମାଜ ବି ବିଲୀନ ହେବାର ସମ୍ଭାବନା ବଢ଼ାଇ ଚାଲିଛି।